ଶିକ୍ଷକମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତା ଭିତରେ ଜଣେ ଶିକ୍ଷକ କହୁଛନ୍ତି, ସରକାର ଆମ କଥା ବୁଝିଲାନି ବୋଲି ଆମେ ନବୀନ ସରକାରକୁ ଚେଞ୍ଜ କରିକି ଡବଲ ଇଞ୍ଜିନ୍ ସରକାର ଆଣିଲୁ, ମାନେ ମୋହନ ମାଝୀ ସରକାରକୁ ଆଣିଲୁ। ଆଉ ଯଦି ସାର୍ ମୋହନ ମାଝୀ ସାର୍ ନ ବୁଝିବେ, ଆମେ ହାତ କତିକି ଯିବୁ। ହାତ କତିକି ଯାଅ କି ଭାତ କତିକି ଯାଅ, ଆଉ କ'ଣ, ଯୋଉ ସରକାର ହଉ, ନବୀନ ହଉ କି ମୋହନ ହଉ, ଯିଏ ହଉ, ସେ କ'ଣ ଓଡ଼ିଶାକୁ ବିକିକି ଦବ ନା ତା ପିଲା ଛୁଆଙ୍କୁ ନିଲାମ କରିକି ତମକୁ ଦବ? ତମେ 3ଟା ଛୁଆ କରିବ କି 5ଟା ଛୁଆ କରିବ, ତମ ଛୁଆଙ୍କୁ କେମିତି ପୋଷିବ ତମେ ଚିନ୍ତା କରିବ ନା ମୋହନ ମାଝୀ ସରକାର ଚିନ୍ତା କରିବ? କି କଥା! ମତେ 50,000 ପାଇଲେଣି, ତଥାପି ତାଙ୍କୁ ସର୍ଟ। ଗୋଟେ ଭାଇ ମୋର ମେସେଜ କରିଥିଲେ, କହିଲେ ଭାଇ ମୋର ବର୍ଷକୁ 50,000। ଏମାନେ ମାନେ ସିଏ ବି ଟିଚରରେ କରନ୍ତି, ତାଙ୍କୁ କିନ୍ତୁ ବର୍ଷକୁ 50,000 ପ୍ରାଇଭେଟର, ୟାଙ୍କୁ କିନ୍ତୁ ବର୍ଷକୁ 50,000, ମାସକୁ 50,000 ସର୍ଟ। କ'ଣ କହିବା ଭାଇ ଏଭଳିଆ ଲୋକଙ୍କୁ କୁହନ୍ତୁ?